ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଏଇଟା ପ୍ରଥମ ବ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର। ଆଉ ତେଣୁକରି ମୁଁ ଭାବିଲି ପ୍ରଥମ ବ୍ଲଗ୍ଟା ମୋ ନିଜ ଗାଁରୁ ଆରମ୍ଭ କରିବି। ଆଉ ଗାଁରୁ ଆରମ୍ଭ କରିବାର ମାନେଟା ହେଲା ଯେ କି ମୋ ଗାଁରେ ଗୋଟିଏ ନୂଆ ମନ୍ଦିର ତିଆରି ହେଇଛି। କିନ୍ତୁ ଠାକୁରାଣୀ ବହୁତ ଦିନରୁ ଥିଲେ, କିନ୍ତୁ ସେଇ ନୂଆ ମନ୍ଦିର ତିଆରି ହେଇଛି। ସେଇ ମନ୍ଦିର ବିଷୟରେ ଏବଂ ସେ କେବେ କ'ଣ ପ୍ରତିଷ୍ଠା ହେବ ତା ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ତେଣୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ମୋ ସହିତ ଆସନ୍ତୁ। ଦେଖନ୍ତୁ, ମନ୍ଦିରଟି ଆପଣଙ୍କୁ ନିଶ୍ଚିତ ସୁନ୍ଦର ଭାବରେ ଲାଗିବ। ଏବେ ନୂତନ ଭାବେ ତିଆରି ହେଇଛି, କିନ୍ତୁ ଠାକୁର ଆମର ବହୁତ ତାମାନେ ପୁରୁଣା ଠାକୁର, କିନ୍ତୁ ମନ୍ଦିର ଏବେ ନୂଆ ତିଆରି ହେଇଛି। ମନ୍ଦିରଟିକୁ ମୁଁ ଭଲ ରଙ୍ଗ ଦେଖେଇ ଦଉଛି। ଦୂରରୁ ବହୁତ ଲୁକ୍ସ ଆସୁଛି, ତାମାନେ ବହୁତ ସୁନ୍ଦର ଦେଖାଯାଉଛି। ଗଛ ଅଛି, ସେଇ ଗଛ ସହିତ ମନ୍ଦିରଟି ତିଆରି ହେଉଛି। ସେଇଟା ହେଉଛି ବହୁତ ବଡ଼ ଗୋଟେ ଭଲ ଲାଗୁଛି। ମୟୂର ହେଇଛି, ମାଙ୍କ ପାଇଁ ସିଂହ ମଧ୍ୟ ହେଇଛି। ସେପଟେ ମା ବସିଛନ୍ତି ଆମର ବାଘରେ। ବହୁତ ସୁନ୍ଦର ଲାଗୁଛି। ମୋତେ ତ ଲାଗୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ସଦା ସର୍ବଦା ଯିଏକି ଗଣେଶ ମହାପ୍ରଭୁ, ସିଏ ତ ଆଗରେ ସବୁବେଳେ ପୂଜା ପାଆନ୍ତି, ସେଥିପାଇଁ ତାକୁ ମଧ୍ୟ ପୁରା ଆଗରେ ରଖାଯାଇଛି। ଦେଖୁଥିବେ, ଏଠି ଗୋଟିଏ ତାମାନେ ବିଶେଷ ଇଏ ହେଲା, ଠାକୁର ଯେଉଁ ଗଛ ମୂଳରେ ଥିଲେ ସେ ଗଛକୁ ରଖିକି ଏଠି ମନ୍ଦିର ବନାଯାଇଛି। ନିଶ୍ଚିତ ଭଲ ଲାଗୁଛି। ମୁଁ ଦୂରରୁ ମଧ୍ୟ ଲୁକ୍ସ ନେଉଛି। ଏଇଟା ନିଶ୍ଚିତ ଭଲ ଲାଗିବ ବୋଲି ମୋତେ ଆଶା। ଏଇଟା ତାର ବ୍ୟାକ୍ ସାଇଡ୍। ଆଉ ଗଛ ସହିତ ମନ୍ଦିର କାମ ହେଇଛି। ଏଠି ମନ୍ଦିର ପୂଜା ଲାଗି ଦେଖି ଆମ ଖୁଡ଼ି ଆସିଛନ୍ତି। ବହୁତ ସୁନ୍ଦର ଭିତରେ କାମ ମଧ୍ୟ ହେଇଛି। ଆଉ ଆମ ସହିତ ଆଜି ଜଣେ ଭାଇ ଦେଖା ହେଇଛନ୍ତି, ଯିଏକି ମନ୍ଦିରରେ ବୁଝାବୁଝି ମଧ୍ୟ କରନ୍ତି, ଯିଏକି ଅମର ଭାଇ। ଅମର ଭାଇଙ୍କୁ ମୁଁ ପଚାରିବି, ଆମର ଯେଉଁ ମନ୍ଦିର ପ୍ରତିଷ୍ଠା କେବେ? ମନ୍ଦିର ପ୍ରତିଷ୍ଠା ଆମର 10, 11, 12। 12 ତାରିଖ ଦିନ ଆମର ମେନ୍ ପ୍ରତିଷ୍ଠା। 10, 11 ଭଜନ ସନ୍ଧ୍ୟା। ଭଜନ ସନ୍ଧ୍ୟା। ଆପଣମାନଙ୍କୁ ଅନୁରୋଧ, ଆପଣ ବହୁ ସଂଖ୍ୟାରେ ଯୋଗ ଦେବେ। ଠିକ ଅଛି। କେତେବେଳେ ସନ୍ଧ୍ୟାବେଳେ କେତେବେଳେ ଲୋକ ଆସିବେ ଭଜନ ସନ୍ଧ୍ୟା ସନ୍ଧ୍ୟାବେଳେ ଦେଖିବେ? 7ଟା। ଆଉ ଠିକ ଅଛି। ବହୁତ ସୁନ୍ଦର ଭାବରେ ହବ ନା? ହୁଁ। ଗୋଟିଏ ଭାଇ ଯିଏକି ଏଇ ମନ୍ଦିର ପାଇଁ ନିଜେ ବହୁତ ଲାଗିଛନ୍ତି, ଆମରି ଭାଇ ସାଲୁ। ଆଉ କେବେ ମନ୍ଦିର ପ୍ରତିଷ୍ଠା କେବେ ଅଛି? ମନ୍ଦିର ପ୍ରତିଷ୍ଠା ଆପଣଙ୍କର 10 ତାରିଖ ଅଛି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଅନ୍ନର ଅଛି, ସୁବିଧା ଅଛି। ଆପଣ ଆସିକି ବି ଏଠି ମନ୍ଦିର କାମ କରିକି ବି ସୁବିଧା ସାହାଯ୍ୟ କରନ୍ତୁ। ତା ସହିତ ଏଠି ଅନ୍ନର ସୁବିଧା ଅଛି, ଆସିକି ଗ୍ରହଣ କରନ୍ତୁ। 3 ଦିନ ହବ? 3 ଦିନ ହବ। 10, 11, 12। 10, 11, 12। ଯିଏକି ଆମର ପ୍ରତିଷ୍ଠା 10, 11, 12ର ଭଜନ ସନ୍ଧ୍ୟା ଅଛି, ତା ସହିତ ପ୍ରସାଦ ସେବନ ମଧ୍ୟ ଅଛି। ସେକେଣ୍ଡ ପାର୍ଟ ଆପଣ ମଧ୍ୟ ପୁରା 3 ଦିନ ଯାକ ଦେଖିବାକୁ ପାଇବେ। ଏଇଟା ପ୍ରଥମ ପାର୍ଟ ଆଉ ସୁନ୍ଦର ଭାବରେ ହେଇଛି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ ରଖିବି, ଏଇ ଭିଡ଼ିଓଟାକୁ ଲାଇକ୍ ସେୟାର ସମସ୍ତେ କରି ନିଶ୍ଚିତ ଆସିବେ। ଠିକଣା ହେଲା ଆମର ଖିରକୁଣା ଗ୍ରାମ ପଞ୍ଚାୟତ, ରସିଦପୁର ଗ୍ରାମ, ବାଲେଶ୍ୱର ଜିଲ୍ଲା, ଯିଏକି ସିମୁଳିଆ ବ୍ଲକରେ ଯାଉଛି। ରହିଲି ଭାଇ, ଜୟ ଜଗନ୍ନାଥ।